ନମସ୍କାର। ମୁଁ ହେଉଛି ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ମୁଁ ଏମ୍ସ ଭୁବନେଶ୍ୱରରେ କର୍କଟ ବିଭାଗରେ ପ୍ରଫେସର ଅଛି। ଏହା ହେଉଛି ମୋର ପରିଚୟ। ଆଜି ଏଇ ରାଇରଙ୍ଗପୁରରେ ଆମେ ଏଠାରେ ଆସିଛୁ ସବୁ ବିଭାଗରେ ଲୋକଙ୍କୁ କିଛି ସ୍ପେଶାଲିଷ୍ଟ ସେବା ଦେବା ପାଇଁ। ତା ଭିତରୁ କର୍କଟ ରୋଗ ମଧ୍ୟ ଗୋଟିଏ। ଏଇ କର୍କଟ ରୋଗ, ଜାଣିବେ ଯେ ଏହା ଏକ ମାରାତ୍ମକ ରୋଗ। ଏହା ବଢ଼ିବାରେ ଲାଗିଛି। ପ୍ରଥମେ ଆମେ ଭାବୁଥିଲୁ ଏଇଟା ଖାଲି ସହରମାନଙ୍କରେ ହୁଏ, କିନ୍ତୁ ଗାଁରେ ମଧ୍ୟ ଯେଉଁଟା 3-4 ଗୁଣ ବଢ଼ିବାରେ ଲାଗିଛି। ଆପଣଙ୍କ ପ୍ରଶ୍ନ ହେଉଛି ଯେ ଏଇ କର୍କଟ ରୋଗ କ'ଣ ପାଇଁ ହେଉଛି? କର୍କଟ ରୋଗ ହେବାର କାରଣ ହେଉଛି ଆମର ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ବୋଇଲେ ଫାଷ୍ଟ ତ ଟବାକୋ ସେବନ, ତମାଖୁ ଖାଇବା। ତାକୁ ବିଡ଼ି ଆକାରରେ ହେଉ, ପାନ ଆକାରରେ ହେଉ କିମ୍ବା ଚିଉ କରିକି ଯେମିତି ଗୁଡ଼ାଖୁ ହେଲା, ଜିଭରେ ରଖିଲେ, ସେଗୁଡ଼ାରୁ କାରଣ ହେଉଛି ବୋଲି ଜଣାଗଲା। ଆଉ ଗୋଟେ ହେଉଛି ସିଡେଣ୍ଟାରୀ ଲାଇଫ୍। ପିଲାମାନେ ଆଜିକାଲି ଦେଖିବେ ଖେଳୁନଥିବେ, ମୋବାଇଲ ଧରି ବସିଥିବେ। ଲାଇଫଷ୍ଟାଇଲ୍ରେ ବଡ଼ ପରିବର୍ତ୍ତନ ଆସୁଛି। ଲାଇଫ୍ରେ ଷ୍ଟ୍ରେସ୍ ରହିବା ସବୁ କ୍ଷେତ୍ରରେ ମଧ୍ୟ କର୍କଟ ରୋଗ ପାଇଁ ଗୋଟିଏ କାରଣ। ପଲ୍ୟୁସନ୍ ହେବା, ନିଜର ଯଦି ଆଜିକି କ'ଣ ହେଇଛି, ଲାଇଫ୍ ମଧ୍ୟ ବଢ଼ୁଛି ଆଗକୁ ଆଗକୁ। ସବୁ ପ୍ରକାର ଚିକିତ୍ସା ଦେଇ ଆମେ ଯେତେ ଲମ୍ବା ବୟସ ବଞ୍ଚୁଛୁ, ଇନଫେକ୍ସନ୍ରେ ଆଗରୁ ଡେଥ୍ ହେଉଥିଲା। ଇନଫେକ୍ସନ୍କୁ ଆମେ କଣ୍ଟ୍ରୋଲ୍ କଲୁ, ତା ଫଳରେ ଏବେ କର୍କଟ ରୋଗ ବଢ଼ିବାରେ ଲାଗିଛି। ଇନଫେକ୍ସନ୍, କେତେ ଗୁଡ଼ା ଇନଫେକ୍ସନ୍ ଜଣାଯାଇଛି। ହ୍ୟୁମାନ୍ ପାପିଲୋମା ଭାଇରସ୍ ହେଲା, ଯେଉଁଟାକି ଇନଫେକ୍ସନ୍ ହେଲା ମାନେ କର୍କଟ, ଜରାୟୁ ମୁଖ କର୍କଟ ହ୍ୟୁମାନ୍ ପାପିଲୋମା 16 ଆଉ 18 ଦ୍ୱାରା ହେଉଛି ବୋଲି ପ୍ରମାଣିତ ହୋଇଛି, ଯାହା ପାଇଁକି ଆଜିକାଲି ଭ୍ୟାକ୍ସିନ୍ ଦେଲେ ଝିଅମାନଙ୍କୁ ତାଙ୍କର ମ୍ୟାରେଜ୍ ପୂର୍ବରୁ ସେ ରୋଗ ଦୂରେଇ କରିପାରୁଛୁ। ଅନ୍ୟାନ୍ୟ ଭ୍ୟାକ୍ସିନ୍ କ'ଣ, ଯେମିତି ହେପାଟାଇଟିସ୍ ବି ଭାଇରସ୍ ଯଦି ଆମ ଦେହକୁ ଆସିଲା, ତାହେଲେ ମଧ୍ୟ ସେଇ ଇନଫେକ୍ସନ୍ରୁ ଆଗକୁ ଯାଇ ଲିଭର କ୍ୟାନ୍ସର ହେଲା। ଏମିତି ଭାଇରସ୍ ହଉ, ଇନଫେକ୍ସନ୍ ହଉ କିମ୍ବା ଆମେ ଏକ୍ସରସାଇଜ୍ କରୁନ, ଯେମିତି ଫଳମୂଳ କିମ୍ବା ଭେଜିଟେବଲ୍ସ ନ ଖାଇବା, ଆମେ ସ୍ୱାସ୍ଥ୍ୟ ପ୍ରତି ରେଗୁଲାର ଚେକଅପ୍ ନ କରିବା, ଏଇସବୁରୁ କର୍କଟ ରୋଗ ବଢ଼ୁଛି ବୋଲି ଦେଖାଯିବ। ଯେମିତି ରାଇରଙ୍ଗପୁର ଭଳିଆ ଜାଗାରେ ଯଦି ହିସାବ କରିବା, 1 ଲକ୍ଷରେ ମେ ବି ପୂର୍ବରୁ 10 ଜଣ କି 30 ଜଣଙ୍କୁ କର୍କଟ ହେଉଥିବ। ଆଜି ଯଦି ଦେଖିବେ, ଲକ୍ଷରେ ଥିବେ 100 ଜଣ। ଏଇଟା ଆମର ଏଇଠି ପପୁଲେସନ୍ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ମଧ୍ୟ ହେଉଛି। ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ସେମିତି। କାହିଁକିନା ଆମେ ଯଦି ଆକଳନ ନ କରିବା କେତେ କର୍କଟ ହେଉଛି, ଆମେ ଜାଣିପାରିବାନି। ଆଜି ଏଇଠି ଆମେ ଦେଖିଲୁ ବହୁତ, ଯଦି ଫଟୋ ଏଇଟା କ୍ୟାମେରା ଆପଣ ରଖିବେ, ଜଣେ ମା